ନମସ୍କାର। ଏଇ ଶାଗଟି ଆପଣ କି ଶାଗ କହିପାରିବେ? ମୁଁ ତ ଜାଣିପାରିଲିନି କି ଶାଗ। କଳମ ଶାଗ ଭଳିଆ ପତ୍ର ଦେଖାହେଉଛି, କିନ୍ତୁ କଳମ ଶାଗ ନୁହଁ। କଳମ ଶାଗର ନାଡ଼ ଗୁଡ଼ା ଫାଙ୍କା ଫାଙ୍କା ଥାଏ, କିନ୍ତୁ ଏଇଟା ଭିଡ଼ି ଭିଡ଼ିକିନା ଅଛି, ମାନେ ଯେଉଁ ପୁରା ଲାଗିକି ଯେମିତି ଇଏ। ତାପରେ ସେ କହିଲା ମୋତେ ବଥୁଆ ଶାଗ। ଏଇଟା ତ ବଥୁଆ ଶାଗ କେବେ ବି ନୁହଁ। ସେ ଯାହା ହଉ, କ'ଣ ଲାଗିବ, କେମିତି ଲାଗିବ ଭାଜିଲେ, ମୁଁ ତାକୁ ତରକାରୀ କରିଦେବି ବୋଲିକା ଭାବିଲି, ଯେଉଁଟାକି ଭାତ ସହିତ ଖାଇ ହେବ, ଗରମ ଭାତ ସାଙ୍ଗେ। ତାପରେ ଶାଗ ଗୁଡ଼ାକୁ ଭଲ ଭାବରେ ବାଛିଦେଲି ଆଉ ଧୋଇ ଧାଇକି ତାକୁ ରଖିଦେଇଥିଲି। ଆଉ କିଛି ପରିବା ନେଇଥିଲି। ପରିବାରେ ନେଇଥିଲି ଆଳୁ, ବାଇଗଣ, ପପେୟା, ମୂଳା ଆଉ କିଛି ସଜନା ନାଡ଼ି। ସଜନା ନାଡ଼ି ନେଇକି ତାକୁ ଯେମିତି ନର୍ମାଲ ତରକାରୀ ହୁଏ, ଶାଗ ତରକାରୀ, ସେମିତି କରିଥିଲି। ଡାଲମା କରିଥିଲେ ହେଇଥାନ୍ତା ଆଉ, କିନ୍ତୁ ମୁଁ ଡାଲି ପକେଇଲିନି। ଭାତ ସହିତ ଯେମିତି ଖାଇହେବ, ପାଣି ଗରମ କରିଦେଲି କଡ଼େଇରେ, ଲୁଣ ପକେଇଦେଲି, ତା ଦେହରେ ପରିବା ଛାଡ଼ିଦେଲି। ପରିବାଟା ଟିକେ ଦରଦର ସିଝା ହେଇ ଆସିଲା ବେଳକୁ ମୁଁ ତା ଦେହରେ ଶାଗକୁ ପକେଇ ଦେଇଥିଲି। ଧୋଇ ରଖିଥିବା ଶାଗକୁ ପକେଇ ଦେଇଥିଲି। ଶାଗ 2-3 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସିଝି ଯାଇଥିଲା। ଶାଗ ତ ବେଶୀ ଟାଇମ୍ ଲାଗେନି। ଶାଗ ସିଝିଗଲା ପରେ ମୁଁ ତାକୁ ଛୁଙ୍କି ନେଇଥିଲି ଏବଂ ବହୁତ ଭଲ ଭାବରେ କଡ଼କ ବାଲା ଛୁଙ୍କଟେ ଦେଇଥିଲି, ଯେଉଁଟାକି ମାନେ ବହୁତ ବଢ଼ିଆ ବାସ୍ନା ହେଇଥିଲା। ମୁଁ ଭାବିନଥିଲି ଏଇଟା କି ଅନାମଧ୍ୟ ଶାଗ। ଯାହା ହଉ, ଖାଇଲା ବେଳକୁ ବହୁତ ଟେଷ୍ଟ ଆଉ ଛୁଙ୍କଟା ବି ବହୁତ ସୁନ୍ଦର ହେଇଥିଲା। ଛୁଙ୍କିବା ପାଇଁ ମୁଁ ତେଲ ରଖିଦେଇଥିଲି ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚିକି ରଖିଥିଲି। କିଛି ବିରି ଡାଲି ଆଗ ତେଲରେ ପକାଇ ନେଇଥିଲି। ତାପରେ ରସୁଣ ଆଉ ଶୁଖିଲା ଲଙ୍କାକୁ ଛେଚାକୁ ପକାଇ ଦେଇ ଭଲ ଭାବରେ ଭାଜି ନେଇଥିଲି। ଶାଗକୁ ଛୁଙ୍କି ଦେଇଥିଲି ଆଉ ଏତେ ସୁନ୍ଦର ବାସ୍ନା, ଆଉ ଗରମ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥିଲା। ବହୁତ ସିମ୍ପଲ୍, ବେଶୀ ମସଲା ନାହିଁ, କିଛି ନାହିଁ, ଆଉ ଦେହ ପାଇଁ ବି ବହୁତ ଭଲ। ଶାଗଟା ସେମିତି କିଛି ଖରାପ ଲାଗୁନଥିଲା ମୁଁ ଯେମିତି ଭାବୁଥିଲି। ବହୁତ ଭଲ ଲାଗିଲା ଆଉ କିଛି ସ୍ମେଲ୍ ବି ଆସୁନଥିଲା। ବହୁତ ବଢ଼ିଆ ରସୁଣ ଆଉ ବିରି ଡାଲିର ବାସ୍ନା ବହୁତ ବଢ଼ିଆ ଥିଲା। ଗରମ ଭାତ ସାଙ୍ଗରେ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ଏଇ ସିମ୍ପଲ୍ ରେସିପିଟି ଭଲ ଲାଗିଥିବ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।